ଏହି ବିଷୟଟି ସେହି ସମୟର ଯେତେବେଳେ ବଦ୍ରୀନାଥ ଯାତ୍ରା ସମୟରେ ଭକ୍ତମାନଙ୍କୁ ସୁରକ୍ଷା କରିବା ପାଇଁ ପହଞ୍ଚିଗଲେ ସ୍ୱୟଂ ଜଗନ୍ନାଥ। ଏହି ଘଟଣା ଶୁଣିଲେ ଆପଣଙ୍କର ମଧ୍ୟ ହୃଦୟ ଥରି ଉଠିବ। ବଦ୍ରୀନାଥ ଧାମକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟକ ଯାତ୍ରୀଙ୍କ ଆଗମନ ହୋଇଥାଏ। ଏମିତି ବିଶ୍ୱାସ ରହିଛି ଯେ ସମସ୍ତ ଭକ୍ତଙ୍କ ସହ ସ୍ୱୟଂ ଭଗବାନଙ୍କ କୃପା ରହିଥାଏ। ଏହି ଘଟଣାଟି ଭୋପାଳରେ ରହୁଥିବା ଗୋଟିଏ ପରିବାରର। ଅଖିଳେଶ ମା, ବାପା ଏବଂ ସ୍ତ୍ରୀଙ୍କ ସହ ରହୁଥାନ୍ତି। ଅଖିଳେଶଙ୍କ ମା ବାପା ବହୁତ ବୁଢ଼ା ହୋଇଯାଇଥାନ୍ତି ଏବଂ ଶେଷ ସମୟରେ ବଦ୍ରୀନାଥଙ୍କ ଦର୍ଶନ ଇଚ୍ଛା ନେଇ ବସିଥାନ୍ତି। ନିଜ ବୃଦ୍ଧ ବାପା ମାଆଙ୍କ ଶେଷ ଇଚ୍ଛା ପୂରଣ ନିମନ୍ତେ ଅଖିଳେଶ ବାପା ମାଆଙ୍କୁ ଧରି ବଦ୍ରୀନାଥ ଯାତ୍ରାକୁ ବାହାରି ପଡ଼ନ୍ତି। ଯେତେବେଳେ ଏହି ଖବର ତାଙ୍କ ପାଖ ପଡ଼ୋଶୀ ଶୁଣନ୍ତି, ସେମାନେ ମଧ୍ୟ ଏହି ଯାତ୍ରାରେ ମିଶିଯିବାକୁ ଇଚ୍ଛା କରନ୍ତି। ସମସ୍ତେ ସବୁ ପ୍ରକାରର ପ୍ରସ୍ତୁତି ସାରି ବସିଥାନ୍ତି। ଯାତ୍ରାକୁ ଆଉ ବାସ୍ ଦୁଇ ଦିନ ବାକି ଥାଏ। ଠିକ୍ ସେହି ସମୟରେ ଅଖିଳେଶଙ୍କ ଅଫିସରୁ ଗୋଟିଏ ଫୋନ୍ କଲ୍ ଆସେ। ତାଙ୍କ ଛୁଟିଟିକୁ ରଦ୍ଦ କରିଦିଆଯାଇଛି। ତାଙ୍କୁ କିଛି ଜରୁରୀ କାମରେ ଅଫିସକୁ ଆସିବାକୁ ହିଁ ପଡ଼ିବ। ଏହି ସମାଚାରଟି ପାଇ ଅଖିଳେଶ ସମ୍ପୂର୍ଣ୍ଣ ରୂପେ ବିଚଳିତ ହୋଇପଡ଼ନ୍ତି ଏବଂ ପରିବାରର ଯାତ୍ରାକୁ ବନ୍ଦ ନକରି ସମସ୍ତଙ୍କୁ ଯାତ୍ରାରେ ଯିବା ପାଇଁ କୁହନ୍ତି। ଅଖିଳେଶଙ୍କ ସ୍ତ୍ରୀ ମଧ୍ୟ ଯାତ୍ରାରେ ଯାଉଥାନ୍ତି। ସେହି କାରଣରୁ ସେ ବୃଦ୍ଧ ବାପା ମାଆଙ୍କ ଯତ୍ନ ନେବେ ଏକଥା ଭାବି ନିଜକୁ ସାନ୍ତ୍ୱନା ଦେଉଥାନ୍ତି। ଏମିତି ଦେଖୁ ଦେଖୁ ସେଦିନ ଆସିଗଲା ଏବଂ ସମସ୍ତେ ପରିବାର ସହ ବଦ୍ରୀନାଥ ଧାମ ଯାତ୍ରା ଆରମ୍ଭ କରନ୍ତି। ଉତ୍ତରାଖଣ୍ଡ ରାଜ୍ୟରେ ଓହ୍ଲାଇବା ପରେ ବସ୍ ଧରି ବଦ୍ରୀନାଥ ନିମନ୍ତେ ବାହାରି ପଡ଼ନ୍ତି। ଯେପରି ଅଖିଳେଶଙ୍କ ପରିବାରର କିଛି ଅସୁବିଧା ନହେବ, ସେ ଏକ ବିଶେଷ ବସ୍ ଭଡ଼ା କରିଦେଇଥାନ୍ତି। ବେଶ ଆରାମରେ ବୃଦ୍ଧ ପିତାମାତାଙ୍କ ସହ ସମସ୍ତ ସଦସ୍ୟ ବାବାଙ୍କ ଧାମରେ ଯାଇ ପହଞ୍ଚି ଯାଆନ୍ତି। ବଦ୍ରୀନାଥରେ ପହଞ୍ଚିଲା ପରେ ଦର୍ଶନ ସାରି ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ପୁଣି ଫେରିବାକୁ ଲାଗନ୍ତି। ଏଥର ମଧ୍ୟ ଅଖିଳେଶ ଏକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଦେଇଥାନ୍ତି ଏବଂ ପ୍ରତି ସମୟରେ ଫୋନ୍ କରି ସମସ୍ତଙ୍କ ଖବର ବୁଝୁଥାନ୍ତି। ଅଖିଳେଶଙ୍କ ମା, ବାପା ଓ ପଡ଼ୋଶୀ ସମସ୍ତେ ଖୁସି ମନରେ ଭଜନ କୀର୍ତ୍ତନ କରି ଫେରୁଥାନ୍ତି। ବାସ୍ କିଛି ବାଟ ଅତିକ୍ରମ କରି ଆଗକୁ ଚାଲୁଥାଏ ବସ୍ଟି। ଅଧା ରାସ୍ତାରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳେ। ଖୁବ୍ ଜୋରରେ ପବନ ବହୁଥାଏ ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ହେବାକୁ ଲାଗେ। ଏହି ସମୟରେ ବସ୍ରେ ଯିବା ବହୁତ ବିପଦପନ୍ନ ହୋଇଯାଇଥାଏ। ଝଡ଼ ତୋଫାନ ଖୁବ୍ ଜୋରରେ ହେବା କାରଣରୁ ବର୍ଷା ରହିବାର ନାଁ ହିଁ ଧରୁନଥାଏ। ଏପରି ପରିସ୍ଥିତିରେ ସମସ୍ତେ ଖୁବ୍ ଭୟଭୀତ ହୋଇଯାଇଥାନ୍ତି। ବସ୍ ଡ୍ରାଇଭର ଜଣକ ମଧ୍ୟ ବସ୍ଟିକୁ କଣ୍ଟ୍ରୋଲ କରିପାରୁନଥାନ୍ତି। ଧୀରେ ଧୀରେ ବସ୍ର ପଛ ଭାଗଟି ଧସିଯାଇ ଘାଇ ଆଡ଼କୁ ଖସିଯାଏ। ଟିକିଏ ଯଦି ଏପଟ ସେପଟ ହୁଏ, ତାହେଲେ ସମ୍ପୂର୍ଣ୍ଣ ବସ୍ଟି ଘାଇ ତଳକୁ ଖସିଯିବାର ସମ୍ଭାବନା ଥାଏ। ଡ୍ରାଇଭରର ଖୁବ୍ ଚେଷ୍ଟା ପରେ ମଧ୍ୟ ବସ୍ଟି ଉପରକୁ ଆସୁନଥାଏ। ସେ ଯେମିତି ଯେମିତି ଚେଷ୍ଟା କରୁଥାଏ, ବସ୍ଟି ସେମିତି ହିଁ ଆହୁରି ତଳକୁ ତଳକୁ ଖସିବାରେ ଲାଗିଥାଏ। ଏପଟେ ଖୁବ୍ ଜୋରରେ ବର୍ଷା ହେବା କାରଣରୁ ଡ୍ରାଇଭର ଜଣକୁ କିଛି ଦେଖା ମଧ୍ୟ ଯାଉନଥାଏ। ବହୁତ ଚେଷ୍ଟା ପରେ ମଧ୍ୟ ସେ ବିଫଳ ହୁଏ। ଡ୍ରାଇଭର ଜଣକ ଭୟଭୀତ ହୋଇ ସେମିତି ବସ୍ଟିକୁ ଛାଡ଼ି ସେଠାରୁ ଧାଇଁ ପଳାଏ। ଏହି ଦୃଶ୍ୟ ଦେଖି ସମସ୍ତେ ଆହୁରି ଭୟଭୀତ ହୋଇପଡ଼ନ୍ତି। ସେହି ପରିସ୍ଥିତିରେ ସେମାନେ ନା ତ ବସ୍ରୁ ଓହ୍ଲାଇ ପାରିବେ, ନାହିଁ ବସ୍ ଭିତରେ ରହି ନିଜ ଜୀବନକୁ ବିପଦ ମୁହଁକୁ ଯିବାର ଦେଖିପାରିବେ। ଅଖିଳେଶ ମଧ୍ୟ ବହୁବାର ଫୋନ୍ ଲଗାଇବା ପାଇଁ ଚେଷ୍ଟା କରୁଥାଏ। ଫୋନ୍ ନ ଲାଗିବା କାରଣରୁ ସେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥାଏ। ସେ ବ୍ୟସ୍ତ ହୋଇ ବାରମ୍ବାର ଫୋନ୍ କରୁଥାଏ। ଏପଟେ ମରଣ ମୁହଁରେ ରହି ବସ୍ ମଝିରେ ବସିଥିବା ସମସ୍ତ ଯାତ୍ରୀ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି, କାରଣ ସେମାନଙ୍କ ହାତରେ ଆଉ କିଛି ନଥାଏ। ଠିକ୍ ସେହି ସମୟରେ ବର୍ଷା ଝଡ଼ ତୋଫାନ ମଧ୍ୟରେ ଜଗୁ ନାମରେ ଜଣେ ବ୍ୟକ୍ତି ଆସନ୍ତି ଏବଂ ସେ ବସ୍ରେ ଚଢ଼ି ବସ୍ଟିକୁ ଘାଇରୁ ଉପର ରାସ୍ତାକୁ ଆଣିଦିଅନ୍ତି। ବହୁତ ପରିଶ୍ରମ ପରେ ବସ୍ ଉପର ରାସ୍ତାକୁ ଆସିଯାଏ ଏବଂ ସମସ୍ତଙ୍କ ଜୀବନ ସୁରକ୍ଷିତ ହୋଇଯାଏ।
ସମସ୍ତେ ପାହାଡ଼ରୁ ତଳକୁ ଓହ୍ଲାଇ ପଡ଼ନ୍ତି। ଅଖଳେଶଙ୍କ ପରିବାରର ସମସ୍ତେ ବୁଝିଯାଆନ୍ତି ସେ ଆଉ କେହି ନୁହନ୍ତି, ବରଂ ସ୍ୱୟଂ ଶ୍ରୀହରି ଜଗନ୍ନାଥଙ୍କ ଚମତ୍କାର ହିଁ ଥିଲା। ନଚେତ ହେବାକୁ ଯାଉଥିବା ଗୋଟିଏ ବଡ଼ ଧରଣର ନିଶ୍ଚିତ ଦୁର୍ଘଟଣାରୁ କିଏ ଆସି ବଞ୍ଚାଇ ପାରିନଥାନ୍ତା। ଏହାପରେ ସେମାନେ କେଦାରନାଥ ଯାତ୍ରା କରନ୍ତି ଏବଂ କେଦାରନାଥରୁ ଯାତ୍ରା ସାରି ଆସି ପହଞ୍ଚନ୍ତି ଶ୍ରୀକ୍ଷେତ୍ର ପୁରୀଧାମରେ। ସେଠାରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ନିଜ ଘରକୁ ଫେରନ୍ତି। ଏହି ଘଟଣାଟି ଆଜି ମଧ୍ୟ ତାଙ୍କର ବଦ୍ରୀନାଥ ଯାତ୍ରା କଥା ପଡ଼ିଲେ ଆଜି ମଧ୍ୟ ଅଖିଳେଶଙ୍କ ପରିବାରରେ ସେହି ଘଟଣାଟି ମନେ ପଡ଼ିଯାଏ। ସେହିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚମତ୍କାର କାରଣରୁ ନିଜ ଜୀବନ ଏବଂ ପରିବାରର ଜୀବନକୁ ବଞ୍ଚାଇବାରେ ସମ୍ଭବ ହୋଇଥିଲା।